ଆମ ସହିତ ଅଛନ୍ତି ସଞ୍ଜୟ ରାଉଳ। ବୟସ ମାତ୍ର ତାଙ୍କର 25 ବର୍ଷ, କିନ୍ତୁ ଏ 25 ବର୍ଷ ଭିତରେ ସେ ଅନେକ କିଛି କାମ କରି ଏମିତି ଦେଖାଇଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅନେକ ସମୟରେ ଅନେକଥିରେ ସେ କାରୁକାର୍ଯ୍ୟ କରିଛନ୍ତି, ଯେମିତିକି ସାବୁନ ଉପରେ ହେଉ କିମ୍ବା ଗଛର ପଟାରେ ହେଉ କିମ୍ବା ଏହା ସହିତ କାଦୁଅରେ ମଧ୍ୟ ହେଉ, କିନ୍ତୁ ଏବେ ଏମିତି ଏକ ସେ କାରୁକାର୍ଯ୍ୟ କରିଛନ୍ତି ଯାହା ଶୁଣିଲେ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ଆମେ ଯେତେବେଳେ ବି କୌଣସି ଆର୍ଟ ୱାର୍କ କରୁ, ଆଗେ ମିଡ଼ିୟମଟା ଇମ୍ପୋର୍ଟାଣ୍ଟ ଦେଉ, ଯେ କେଉଁ ମିଡ଼ିୟମର ସେଇଟା କଲେ ଲୋକ ଭଲ ଭାବରେ ବୁଝିପାରିବେ। ତେଣୁ ଯେହେତୁ ଫକୀରମୋହନ ସେନାପତି ଓଡ଼ିଆ ଭାଷାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଓଡ଼ିଆ ସାହିତ୍ୟର ବଞ୍ଚିବା କେମିତି ତା ପାଇଁ ଯେଉଁ ବିପ୍ଳବ କରିଥିଲେ, ତେଣୁ ମୁଁ ଭାବିଲି ତାଙ୍କୁ, ସିଏ ଯେହେତୁ ଲେଖକ ଆଉ ଆମେ ଯେଉଁ ଲେଖାରୁ ଶିଖୁଛୁ, ଚକ୍ ଖଡ଼ି ଗୋଟେ ଲେଖାର ମାଧ୍ୟମ, ତେଣୁ ଚକ୍ଖଡ଼ିକୁ ଆପଣେଇଲି ଯେ ଗୋଟେ ଲେଖାର ମାଧ୍ୟମରେ ମୁଁ ସେ ଲେଖକଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଇବି। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଚକ୍ ଖଡ଼ି। ଇଏ ଏକ ଚକ୍ ଖଡ଼ିରେ ସେ ବର୍ତ୍ତମାନ ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ଆଜି ତାଙ୍କର ହେଉଛି ଜନ୍ମ ଜୟନ୍ତୀ, ସେ ତାଙ୍କରି ଚିତ୍ର ହିଁ ଚକ୍ ଖଡ଼ିରେ ସେ ଆଙ୍କୁଛନ୍ତି ଏବଂ ଖୁବ୍ ଭାସ୍କର୍ଯ୍ୟ କେତେ ସୁନ୍ଦର ଭାବରେ ଛୁଞ୍ଚି ମୁନରେ ସେ କାମ କରିଛନ୍ତି। ଏହାକୁ ଭଲ ଭାବରେ ଦେଖନ୍ତୁ, ଚକ୍ ଖଡ଼ିରେ ସେ କରୁଛନ୍ତି ବର୍ତ୍ତମାନ ଫକୀରମୋହନ ସେନାପତିଙ୍କର ଏହି ପ୍ରତିମୂର୍ତ୍ତି। ପ୍ରକୃତରେ ଯେଉଁ କଥା କହିଲେ ଯେ ବ୍ୟାସକବି ଫକୀରମୋହନ ସେନାପତି ଯେ ଜଣେ ଔପନ୍ୟାସିକ ଏବଂ ସେ ଯେହେତୁ ଓଡ଼ିଶାରେ ଘରେ ଘରେ ଜାଣନ୍ତି ତାଙ୍କୁ, ରେବତୀ ଗଳ୍ପ ଆପଣ ପଢ଼ୁ ପଢ଼ୁ ହଠାତ୍ ଚକ୍ ଖଡ଼ିରେ ଏଇ ନିଖୁଣତା ଦେବା ଆରମ୍ଭ କଲେ, ଅର୍ଥାତ୍ ଛୁଞ୍ଚି ମୁନରେ ଆକୁ ତିଆରି କଲେ, କ'ଣ ଆ ପଛରେ ଆଉ କ'ଣ ରହସ୍ୟ ଅଛି? ରେବତୀ ଗଳ୍ପରେ ଏମିତି କାହିଁକି ହଠାତ୍ ଅନୁପ୍ରାଣିତ ହୋଇଗଲେ? ରେବତୀ ଗଳ୍ପ ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ଥିଲା, ତାଙ୍କର ନୁହଁ, ଏଇଟା ଓଡ଼ିଶାର ଓଡ଼ିଆ ଭାଷାର ପ୍ରଥମ ପ୍ରକାଶିତ ଗଳ୍ପ, କ୍ଷୁଦ୍ର ଗଳ୍ପ ଭାବରେ ଆମେ ସମସ୍ତେ ଜାଣିଛନ୍ତି। ତା ଆଗରୁ ଯେହେତୁ କୌଣସି ପ୍ରକାଶ ପାଇନଥିଲା ଓଡ଼ିଆ ଭାଷାରେ, କୌଣସି ସାହିତ୍ୟ କି ଲେଖା ପ୍ରକାଶ ପାଇନଥିଲା, ସେ ଯେଉଁ ଆମର ସେତେବେଳେ ବେଙ୍ଗଲର ଶିକ୍ଷାବିତ୍ ବାଲେଶ୍ୱରରେ ଥିବାବେଳେ ତାଙ୍କ ନାଁ କାନ୍ତିଲାଲ ଚକ୍ରବର୍ତ୍ତୀ ସିଏ ଥିଲେ, ସିଏ ଓଡ଼ିଆ ଭାଷାକୁ ଡୋମିନେଟ୍ କରିବା ପାଇଁ କହିଥିଲେ ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ। ତାକୁ କାଉଣ୍ଟର କରିକି ଫକୀରମୋହନ ଯେଉଁ ସଂଘର୍ଷ ଜାରି ରଖିଲେ ଆଉ ଚ୍ୟାଲେଞ୍ଜ କଲେ ଯେ ଆମେ ଓଡ଼ିଆରେ ବି ଲେଖା ପ୍ରକାଶ କରିକି ଦେଖେଇବୁ, ତାଙ୍କର ଯେଉଁ ସାଧନା ଥିଲା ଆଉ ଫାଇନାଲି ପ୍ରକାଶ ପାଇଲା ରେବତୀ, ଯେଉଁଟା ଓଡ଼ିଶାର ପ୍ରଥମ କ୍ଷୁଦ୍ର ଗଳ୍ପ ହିସାବରେ ସମସ୍ତେ ଜାଣିଛନ୍ତି। ସେଇ ଚ୍ୟାଲେଞ୍ଜକୁ ମୁଁ ବି ମଧ୍ୟ ଚ୍ୟାଲେଞ୍ଜ ଭାବରେ ନେଲି ଯେ ଗୋଟେ ଏତେ ସୂକ୍ଷ୍ମ ଜିନିଷ ଭିତରେ କେମିତି ତାଙ୍କ ପ୍ରତିମୂର୍ତ୍ତି କରିପାରିବି। ଆକୁ କରିବା ପାଇଁ ଯେଉଁ ଚକ୍ ଖଡ଼ିରେ ଆପଣ ଆଙ୍କୁଛନ୍ତି, ଆକୁ କରିବା ପାଇଁ କେତେ ସମୟ ଲାଗୁଛି? କାରଣ ଫକୀରମୋହନ ସେନାପତିଙ୍କର ଯେଉଁ ଯାହା ମାନେ ବୟାବ ପ୍ରତିମୂର୍ତ୍ତି ଆମେ ଦେଖୁଛୁ, ସିଏ ଅତି ନିଖୁଣ ଭାବରେ ତାଙ୍କର ଚୁଟି କୁହନ୍ତୁ, ତାଙ୍କର ନାକ କୁହନ୍ତୁ, ତାଙ୍କର ଆଖି କୁହନ୍ତୁ, ଆକୁ ଚକ୍ ଖଡ଼ି ଗୋଟେ ଅତି ସୂକ୍ଷ୍ମ ଜିନିଷ, ମାତ୍ର ଗୋଟେ କାଣି ଆଙ୍ଗୁଠି ଭଳିଆର ଆର ମୋଟେଇ, ତା ଦେହରେ ଆକୁ କେମିତି ଆଙ୍କୁଛନ୍ତି, କେତେ ସମୟ ଲାଗୁଛି, ଆ ପାଇଁ କେତେ ସମୟ ଦେବାକୁ ପଡ଼ୁଛି? ସମୟ ତ ଲାଗୁଛି ଟୋଟାଲ ବୋଧେ 2 ଘଣ୍ଟା ଲାଗିବ, କିନ୍ତୁ କଣ୍ଟିନ୍ୟୁଅସ୍ଲି 2 ଘଣ୍ଟା ବସିବା ସମ୍ଭବ ନୁହେଁ, ଯେହେତୁ ୟା ପାଇଁ ବହୁତ ଏକାଗ୍ରତା ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। କିଛି ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ସେମିତି କେଉଁଠି ସମର୍ଥିତ କେବେ ହେବାର ସୁଯୋଗ ମିଳିଛି ଆପଣଙ୍କୁ? କାରଣ ଆପଣ ଓଡ଼ିଶାରେ କରୁଥିଲେ, ପାଠ ପଢ଼ୁଥିଲେ, ଏଠି ଓଡ଼ିଶାରେ କାମ କଲେ, ତା'ପରେ କଲିକତାରେ ମଧ୍ୟ କହୁଥିଲେ ଯାଇକିନା କାମ ଶିଖିଲେ, ସେଠି ସ୍ନାତକୋତ୍ତର ପାସ୍ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ତା'ପରେ କେଉଁଠି ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ସୁଯୋଗ ମିଳିଛି କେବେ? ଓଡ଼ିଶାରେ ମିଳିଛି, ଭୁବନେଶ୍ୱରରେ ମିଳିଛି, ମୋର ଆୱାର୍ଡ ହେଇଛି ଭୁବନେଶ୍ୱର ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ, ଆମେ ଏକ୍ଜିବିସନ୍ ଲଗେଇଥିଲୁ, ପରେ କଲିକତାରେ 2-2 ଥର 2 ବର୍ଷ ଯାକ ମୁଁ ଗଭର୍ଣ୍ଣର ତାଙ୍କ ହାତରୁ ପ୍ରାଇଜ୍ ପାଇବାର ସୌଭାଗ୍ୟ ଲାଭ କରିଥିଲି। ଆନ୍ତର୍ଜାତୀୟ ସ୍ତରରେ ରିସେଣ୍ଟଲି 6 ମାସ ତଳେ ଆମେରିକାର ଗୋଟେ କମ୍ପିଟିସନ୍ ଥିଲା, ମୁଁ ପଠେଇଥିଲି ଏବଂ ସେଠି ମଧ୍ୟ ଆପ୍ରିସିଏସନ୍ ଆୱାର୍ଡ ମୋତେ ମିଳିଥିଲା। ବମ୍ବେରେ ମିଳିଛି, ପଞ୍ଜାବରେ ମିଳିଛି, ବିର୍ଲା ଏକାଡେମୀ ଦ୍ୱାରା ମଧ୍ୟ ମିଳିଛି। ଲକ୍ଷ୍ୟ ପ୍ରକୃତରେ କ'ଣ? ଲକ୍ଷ୍ୟ ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ସମସ୍ତେ ତ ପ୍ରୟାସ କରିଛନ୍ତି କେମିତି ରିପ୍ରେଜେଣ୍ଟ କରିବେ, ଆଉ ମୁଁ ମୋର ଯେଉଁ ମାଧ୍ୟମ ବାଛିଛି ସ୍କଲ୍ପଚର୍, ତା ମାଧ୍ୟମରେ ଆହୁରି ଅଧିକରୁ ଅଧିକ କେମିତି ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରିପାରିବି ସେ ଦିଗରେ ଅଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ସଞ୍ଜୟ ରାଉଳ ସିଏ ମଧ୍ୟ ଆଗକୁ ଯାଆନ୍ତୁ, କାରଣ ମାତ୍ର 25 ବର୍ଷ ବୟସରେ ସେ ବର୍ତ୍ତମାନ ଯେଉଁଭଳି ଭାବରେ କଳା ସାହିତ୍ୟ ସଂସ୍କୃତି ଭାସ୍କର୍ଯ୍ୟକୁ ଯେମିତି ବଢ଼େଇବାରେ ଲାଗିଛନ୍ତି, ଅର୍ଥାତ୍ ଓଡ଼ିଶାର କଳା ନୈପୁଣ୍ୟକୁ ବିଦେଶରେ ଏବଂ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚା ପାଇଁ ଉଦ୍ୟମ କରିଛନ୍ତି, ଆମେ ମଧ୍ୟ ଆଶା କରିବୁ ସେ ମଧ୍ୟ ଆଗକୁ ଯାଆନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ମାତ୍ର ଗୋଟେ ଛୋଟ ଚକ୍ ଖଡ଼ି, ଏ ଚକ୍ ଖଡ଼ିରେ
ଯେତେବେଳେ ଫକୀରମୋହନ ସେନାପତିଙ୍କର ମୁହଁ ଥିବା ଚିତ୍ରକୁ ସେ ଅତି ନିଖୁଣତାର ସହିତ ଆଙ୍କିଛନ୍ତି, ଛୁଞ୍ଚି ମୁନରେ ଆଙ୍କୁଛନ୍ତି, ଏହା ପାଇଁ ସେ ଯାହା କହୁଥିଲେ ଯେ ମାତ୍ର 2 ଘଣ୍ଟା ସମୟ ଲାଗୁଛି, କିନ୍ତୁ କେବଳ ଯେ ଏହା ଦେହରେ କରୁଛନ୍ତି ତାହା ନୁହେଁ, ସେ ସାବୁନରେ ହେଉ, ପଟାରେ ହେଉ, କିମ୍ବା କାଦୁଅରେ ହେଉ, ଏଥିରେ ମଧ୍ୟ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଓଡ଼ିଶାର ନାଁ କେମିତି ଶୀର୍ଷରେ ପହଞ୍ଚିବ ସେଥିପାଇଁ ଉଦ୍ୟମ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।